ଜୟ ଜଗନ୍ନାଥ, ଜୟ ପ୍ରଭୁ ମାଧବାନନ୍ଦ। ଆମ ଓଡ଼ିଆଙ୍କର ଆସ୍ଥା ଓ ସାରେ 4 କୋଟି ଓଡ଼ିଆଙ୍କର ବିଶ୍ୱାସ, ସାରା ପୃଥିବୀର ସୃଷ୍ଟିକର୍ତ୍ତା ଓ ଶାସନକର୍ତ୍ତା ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା। ପ୍ରଥମାଷ୍ଟମୀରେ ପ୍ରଭୁ ମାନେ ପୋଢ଼ୁଆଁ ହେବେ। ଏ ପୋଢ଼ୁଆଁ ଭାର ଆମ ନିଆଳି ମାଧବ ମାଟି ପ୍ରଭୁ ମାଧବାନନ୍ଦ ପାଖରୁ ଏ ପୋଢ଼ୁଆଁ ଭାର ଯିବ। ପ୍ରଭୁ ଜଗନ୍ନାଥ, ମାତା ସୁଭଦ୍ରା, ପ୍ରଭୁ ବଳଭଦ୍ର ପୋଢ଼ୁଆଁ ହେବେ। ଏହି ପୋଢ଼ୁଆଁ ଭାର କାହିଁ କେତେ କାଳରୁ ଚାଲି ଆସୁଥିଲା, କିଛି ଦିନ ହବ ବନ୍ଦ ହୋଇଥିଲା। ପୁଣି ପ୍ରଭୁଙ୍କ ଇଚ୍ଛାରେ ପୁଣି ପୋଢ଼ୁଆଁ ଭାର ଯାତ୍ରା ଚାଲୁଛି। ଏହି ପୋଢ଼ୁଆଁ ଭାର ଯାତ୍ରାରେ ଆସନ୍ତୁ ସମସ୍ତେ ଏକାଠି ହୋଇ ମାଧବରୁ ଶ୍ରୀମନ୍ଦିର ଏହି ପୋଢ଼ୁଆଁ ଭାର ଯାତ୍ରାରେ ନିଜକୁ ସାମିଲ କରିବା ଓ ଜଗନ୍ନାଥ ସଂସ୍କୃତି, ପ୍ରଭୁ ମାଧବାନନ୍ଦ ସଂସ୍କୃତିକୁ ଆଗକୁ ନେବା। ଆଉ ମାଧବାନନ୍ଦଙ୍କ ସଂସ୍କୃତି ଯେମିତି ଆଗକୁ ଯିବ ଓ ପ୍ରଭୁ ମାଧବାନନ୍ଦଙ୍କର ନାମ ଏମିତି ସାରା ବିଶ୍ୱରେ ପରିଚିତ ହେବ ପ୍ରଭୁ ଜଗନ୍ନାଥଙ୍କ ମାମୁଁ ହିସାବରେ। ଏହି ପୋଢ଼ୁଆଁ ଭାର ଯାତ୍ରାରେ ଆସନ୍ତୁ ସମସ୍ତେ ଏକାଠି ହେବା। ଜୟ ଜଗନ୍ନାଥ।